ହ୍ୟାଲୋ ହାଏ, ତୁମ ସମସ୍ତଙ୍କୁ ସ୍ୱାଗତରେ। ଆଶା କରୁଛି ତୁମେମାନେ ସବୁ ଭଲରେ ଥିବ ଏବଂ ତୁମର ପଢ଼ାପଢ଼ି ମଧ୍ୟ ଭଲ ଭାବରେ ଚାଲିଥିବ। ତ ଆମେ ପୂର୍ବରୁ ଆଲୋଚନା କରିଥିଲେ କ'ଣ? ମିତ୍ରତା। ଏବଂ ଏହି ମିତ୍ରତା କିଏ ଲେଖିଛନ୍ତି? ଏ ମିତ୍ରତାକୁ ଲେଖିଛନ୍ତି କିଏ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଏବଂ ଏହି ଯେଉଁ ଆମେ ମିତ୍ରତା ପଢ଼ୁଛେ, ତ ଏହି ମିତ୍ରତା କେଉଁଥିରୁ ଆନିତ? ଆମର ବୈଦେହୀଶ ବିଳାସରୁ ଆନିତ। ପୂର୍ବରୁ ଆମେ ପାର୍ଟ 1 ଭିଡ଼ିଓଟି ଆଲୋଚନା କରିସାରିଛେ। ତ ଯେଉଁମାନେ ମଧ୍ୟ ସେଇ ପାର୍ଟ 1 ଭିଡ଼ିଓକୁ ଦେଖିନାହ, ତ ପ୍ରଥମେ ସେଇ ପାର୍ଟ 1 ଭିଡ଼ିଓକୁ ଦେଖିଦେବ। ତ ମିତ୍ରତା ଏକ ଏହା କ'ଣ? ମିତ୍ରତା ହେଉଛି ଗୋଟେ ରାମାୟଣ ଭିତ୍ତିକ ଗୋଟେ କବିତା ଏବଂ ଏହା ରାମାୟଣର କାହାର? ଆମର ଯେତେବେଳେ ରାମ, ପ୍ରଭୁ ଶ୍ରୀରାମଚନ୍ଦ୍ର ଏବଂ ସୁଗ୍ରୀବଙ୍କ ମଧ୍ୟରେ ଯେତେବେଳେ ମିତ୍ରତା ସ୍ଥାପନ କରାଯାଇଛି, ସେହି ଦୃଶ୍ୟ ବା ସେହି କଥାକୁ ଏହିଠାରେ କ'ଣ ବର୍ଣ୍ଣନା କରାଯାଇଛି ଯେ ମିତ୍ରତା କ'ଣ, ମିତ୍ରତା କିପରି ହୁଏ, ମିତ୍ରତା କାହାକୁ କୁହାଯାଏ, ତ ସେ ବିଷୟରେ ଆମେ ଜାଣିବା ପାଇଁ। ଏବଂ ଏହି ମିତ୍ରତା ମାନେ କିଏ? ସୁଗ୍ରୀବଙ୍କ ଏବଂ ପ୍ରଭୁ ଶ୍ରୀରାମଙ୍କ ଭିତରେ। ତ ରାମଚନ୍ଦ୍ର କ'ଣ, ସେ ବି ରାଜ୍ୟ ହରାଇଛନ୍ତି, ସୁଗ୍ରୀବ ବି କ'ଣ ରାଜ୍ୟ ହରାଇଛନ୍ତି ଏବଂ ପ୍ରଭୁ ଶ୍ରୀରାମ ମଧ୍ୟ କ'ଣ ପତ୍ନୀ ତାଙ୍କର ହରଣ କରିନେଇଛି କିଏ? ରାବଣ। ତ ତାପରେ ଆମର କିଏ? ସୁଗ୍ରୀବଙ୍କର ପତ୍ନୀକୁ ମଧ୍ୟ କିଏ ଛଡ଼େଇକି ନେଇଛି? ବାଲି ଛଡ଼େଇକି ନେଇଛି। ଏବଂ ପ୍ରଭୁ ଶ୍ରୀରାମ ଯେତେବେଳେ ସୂର୍ଯ୍ୟବଂଶୀ, ତ କିଏ? ଆମର ସୁଗ୍ରୀବ ବି ମଧ୍ୟ ସୂର୍ଯ୍ୟବଂଶୀ। ତ ଏମାନେ ଦୁଇ ଜଣଙ୍କ ସମାନ ହେଉଥିବାରୁ ସେମାନେ କ'ଣ ମିତ୍ରତା କରିବା ପାଇଁ କ'ଣ ଭାବିଛନ୍ତି। କିନ୍ତୁ ପ୍ରକୃତରେ ମିତ୍ରତାର କ'ଣ, ମିତ୍ରତା କହିଲେ କାହାକୁ କୁହାଯାଏ, ତ ଏଇଥିରେ ଆମେ ଜାଣିବା। ତ କ'ଣ କହୁଛନ୍ତି? ତ ସେ କହୁଛନ୍ତି, ଏବଂ ଯେଉଁମାନେ ମଧ୍ୟ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତ ଦୟାକରି ସେମାନେ କ'ଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଏବଂ ଭିଡ଼ିଓଟିକୁ ଲାଇକ୍ କର ଏବଂ ନିଜର ସାଙ୍ଗସାଥିମାନଙ୍କୁ ମଧ୍ୟ ବହୁ ମାତ୍ରାରେ ସେୟାର କର। ତ ସୁଗ୍ରୀବ କ'ଣ କହୁଛନ୍ତି? ବ୍ୟବହାରେ ମିତ୍ର ହେବା ଉଚିତ ବୋଲେ ସୁଗ୍ରୀବ ଶୁଣ ରଘୁ ସୁତ। ତ ଏଠି କହୁଛନ୍ତି ଯେ ବ୍ୟବହାରରେ ମିତ୍ର ହେବା ଉଚିତ ମାନେ କ'ଣ? ବ୍ୟବହାରରେ ମିତ୍ର ହେବା ଉଚିତ ବୋଲେ ସୁଗ୍ରୀବ ଶୁଣ ରଘୁସୁତ। ତ ସୁଗ୍ରୀବ କହୁଛନ୍ତି ଯେ ଆମର ଯେଉଁ ବ୍ୟବହାରରେ ମିତ୍ର ହେବାଟା କ'ଣ ଉଚିତ, ମାନେ କିପରି ବ୍ୟବହାର? ମାନେ ପ୍ରଭୁ ଶ୍ରୀରାମଙ୍କର ମଧ୍ୟ କିଏ, ସେ ମଧ୍ୟ ରାଜ୍ୟହରା, ପତ୍ନୀହରା ଏବଂ ତାଙ୍କର କ'ଣ ସୂର୍ଯ୍ୟବଂଶୀରେ ସେମାନେ ଜନ୍ମଗ୍ରହଣ କରିଛନ୍ତି। ତ ସୁଗ୍ରୀବ ମଧ୍ୟ ସେହିପରି କ'ଣ ରାଜ୍ୟହରା, ପତ୍ନୀହରା ଏବଂ ସୂର୍ଯ୍ୟବଂଶୀରେ ଜନ୍ମଗ୍ରହଣ କରିଛନ୍ତି। ତ ଏଇ ଦୁଇ ଜଣଙ୍କର ବ୍ୟବହାର ଏକା ଭଳି ହେଇଛି ନା ଅଲଗା ଅଲଗା ପ୍ରକାର ହେଇଛି? ତ ସେ ବିଷୟରେ କିଏ କହୁଛନ୍ତି? ସୁଗ୍ରୀବ କହୁଛନ୍ତି। ବୁଲ ଧରଣୀ ନିର୍ଭୟରେ ତୁମ୍ଭେ, ବାଲି ଡରେ ଗିରିରେ ଲୁଚୁ ଆମେ। ତ ବୁଲ ଧରଣୀ ନିର୍ଭୟରେ ତୁମେ, ତ ଏଠି କହୁଛନ୍ତି ଯେ ତୁମେ ଏତେ ହେବା ସତ୍ତ୍ୱେ ମଧ୍ୟ ତୁମେ କ'ଣ କରୁଛ? ଧରଣୀ ମାନେ କ'ଣ? ଏଇ ଯେଉଁ ଧରଣୀରେ ତୁମେ କ'ଣ ନିର୍ଭୟରେ ତୁମେ ବୁଲୁଛ। କିଏ ବୁଲୁଛନ୍ତି? ପ୍ରଭୁ ଶ୍ରୀରାମଚନ୍ଦ୍ର ବୁଲୁଛନ୍ତି। କିନ୍ତୁ ସୁଗ୍ରୀବ କ'ଣ କରୁଛନ୍ତି? ବାଲିର ଡରରେ ସେ କ'ଣ କରୁଛନ୍ତି? ଗିରିରେ କ'ଣ ସେ କ'ଣ ଲୁଚିକି ରହିଛନ୍ତି। କିଏ ଲୁଚିକି ରହିଛନ୍ତି? ଆମର ସୁଗ୍ରୀବ। ତ ସେ କୌଣସି ପ୍ରକାର କ'ଣ ପ୍ରଭୁ ଶ୍ରୀରାମ କାହାକୁ ବି ଭୟ କରୁନାହାନ୍ତି ଏବଂ ସେ ନିର୍ଭୟରେ ଯେମିତି ବୁଲି ପାରୁଛନ୍ତି, ତ ସୁଗ୍ରୀବ ସେମିତି ଠିକ୍ ବୁଲି ପାରୁନାହାନ୍ତି। ଦୁଇ ଜଣଙ୍କର ଦଶା ଏକା ଭଳି ହେଲେ ମଧ୍ୟ କିଏ ତାଙ୍କର ବ୍ୟବହାରଟା କାହାର ସମାନ ହୋଇନାହିଁ। ତାପରେ ନେକ୍ସଟ କ'ଣ କହୁଛନ୍ତି? ନେକ୍ସଟ କହୁଛନ୍ତି, ବଲବନ୍ତ ହେଲେ ଯଥା କେଶରୀ, ବଧେ ଗଜାଦି ସରବକୁ ଡରି। ତ ଏଠି କହୁଛନ୍ତି ବଲବନ୍ତ ହେଲେ ମାନେ, ବଲବନ୍ତ ମାନେ କ'ଣ? ବଲଶାଳୀ। କିଏ? କେଶରୀ। କେଶରୀର ଅର୍ଥ କ'ଣ? ଯେଉଁ ପଶୁଙ୍କ ରାଜ କିଏ? ସିଂହ। ତ ସିଂହ ଯେମିତି ପଶୁମାନଙ୍କ ଭିତରେ ଶ୍ରେଷ୍ଠ ବଳିଆନ, ତଥାପି ବି ସେ କ'ଣ କରେ? ବଧେ ଗଜାଦି ସରବକୁ ଡରି। ସେ ଗଜ ଗଜାଦି, ଗଜାଦିର ଅର୍ଥ କ'ଣ? ହାତୀ ଗୁଡ଼ାକୁ ସେ କ'ଣ କରେ? ବଧ କରେ। କିନ୍ତୁ ସେ କ'ଣ କରେ? ସରବ, ସରବ ମାନେ ଗୋଟେ କ'ଣ? ଆମର ଅଷ୍ଟପାତ ବିଶିଷ୍ଟ ଗୋଟେ କ'ଣ ମୃଗ। ତ ସରବର ଅର୍ଥ ହେଉଛି କ'ଣ? ଗୋଟେ ଅଷ୍ଟପାତ ବିଶିଷ୍ଟ ମୃଗ। ତ ଏଠି କ'ଣ କହୁଛନ୍ତି? ବଲବନ୍ତ ହେଲେ ଯଥା କେଶରୀ। କେଶରୀ ସିଂହ ଯେମିତି ବଲବନ୍ତ, ପଶୁମାନଙ୍କ ମଧ୍ୟରେ ବଳିଆନ ହେଲେ ମଧ୍ୟ ସେ କ'ଣ ବିଭିନ୍ନ ପ୍ରକାର ହାତୀ ଗୁଡ଼ିକୁ ସେ କ'ଣ ବଧ କରିକି ସେ ଗୋଟେ ତମର ଗୋଟେ ଅଷ୍ଟପାତ ବିଶିଷ୍ଟ ମୃଗକୁ ଯେମିତି କ'ଣ କରୁଛି? ଡରିକି ରହୁଛି। ତାପରେ ନେକ୍ସଟ କ'ଣ କହୁଛନ୍ତି? ଏଇଟା ବୁଝିହେଲା। ତ ଯେଉଁଟା ଗୁଡ଼ାକ ବୁଝି ହେବନି, ତ ସେ ତୁମେ ଗୋଟେ କମେଣ୍ଟ କରିବ, ଯେଉଁଟା ଗୁଡ଼ିକ, ଯେଉଁ ପଦ ଗୁଡ଼ିକ ତୁମକୁ ବୁଝା ପଡ଼ିବନି। ତ ନେକ୍ସଟ କ'ଣ କହୁଛନ୍ତି? ବିହି ପାରିବି କେଉଁ ଉପକାର, ବିହି ପାରିବି ମୁଁ କେଉଁ ଉପକାର, ବୋଲେ ମିତ୍ର ହେବା ତୁମ୍ଭ ଆମର। ତ ତୁମ୍ଭ ଆମମାନଙ୍କ ମଧ୍ୟରେ ଯଦି ମିତ୍ର ହେବା, କ'ଣ ହେବା? ତୁମ ଆଉ ଆମ ଭିତରେ ଯଦି ମିତ୍ର ହେବା, ତାହେଲେ ମୁଁ ତୁମକୁ କେଉଁ ଉପକାର କରିପାରିବି, ମାନେ କେଉଁ ଉପକାର କରିପାରିବି? ତାପରେ ନେକ୍ସଟ କ'ଣ କହୁଛନ୍ତି? ବୋଲେ ରଘୁବୀର ଶୁଣି ଉସୁକେ, ବିନ୍ଧି ପକାଇବି ବାଲି ବାଣକେ। ତ ଏଠି କିଏ? ପ୍ରଭୁ ଶ୍ରୀରାମଚନ୍ଦ୍ର ଗୋଟେ ହସ ହସ ବଦନରେ ସେ କହୁଛନ୍ତି ଯେ ମୁଁ ବାଲିକୁ ଗୋଟିଏ ତୀର ବା ଗୋଟିଏ ବାଣରେ ମୁଁ ତାକୁ କ'ଣ କରିପାରିବି? ବଧ କରିଦେଇପାରିବି ବୋଲିକି କିଏ କହୁଛନ୍ତି? ପ୍ରଭୁ ଶ୍ରୀରାମଚନ୍ଦ୍ର କହୁଛନ୍ତି। କାହାକୁ? ସୁଗ୍ରୀବକୁ କହୁଛନ୍ତି। ତାପରେ ସୁଗ୍ରୀବ କ'ଣ କହୁଛନ୍ତି? ବ୍ରହ୍ମ ଲୋକେ ଥିଲେ ସୀତା ଖୋଜାଇ, ବାଦ ରଚନେ ଆଣିବି ସେ କହି। ତ ଯେତେବେଳେ ପ୍ରଭୁ ଶ୍ରୀରାମଚନ୍ଦ୍ର କ'ଣ କହୁଛନ୍ତି ଯେ ମୁଁ ବାଲିକୁ ଗୋଟିଏ ତୀରରେ ବଧ କରିଦେବି, ତ ତୁମେ କ'ଣ ପାଇଁ କ'ଣ କରୁଛ, ଡରୁଛ? ତାପରେ ଯେତେବେଳେ ଏଇ କଥା ଶୁଣିକି କିଏ, ଆମର ସୁଗ୍ରୀବ କ'ଣ କହିଛନ୍ତି ଯେ ବ୍ରହ୍ମଲୋକରେ ସୀତା ଥିଲେ ମଧ୍ୟ ମୁଁ ତାଙ୍କୁ କ'ଣ ବାଦ ବିବାଦ ରଚିକି, କଲହ କରିକି, ଯୁଦ୍ଧ କରିକି, ଯେମିତି ହେଲେ ବି ମୁଁ ତୁମକୁ କ'ଣ ସୀତାକୁ ଆଣିଦେବି। ତାପରେ ନେକ୍ସଟ କ'ଣ କହିଛନ୍ତି? ବୀର ଏ କପି ମୋର ସଙ୍ଗେ ଅଛି, ବାଲ ଭାନୁ ଜନ୍ମୁ ଡେଇଁ ଧରିଛି। ତ ଯେତେବେଳେ ପ୍ରଭୁ କିଏ, ଶ୍ରୀରାମଚନ୍ଦ୍ର କହୁଛନ୍ତି ଯେ ବୀର ଏ କପି, ବୀର ଏ କପି, କପିର ଅର୍ଥ ହେଉଛି କ'ଣ? କର୍କଟ। ତ ମୋର ସାଙ୍ଗରେ ଅଛି, ମାନେ ମୋ ସହିତ ଅଛି କିଏ? ପ୍ରଭୁ ଶ୍ରୀରାମଚନ୍ଦ୍ର। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ସହିତ କିଏ? ହନୁମାନ କ'ଣ ସାଙ୍ଗରେ ଅଛି। ତ ବାଲ ଭାନୁ ଜନ୍ମୁ ଡେଇଁ ଧରିଛି। ତ ବାଲ ଭାନୁ, ବାଲ ଭାନୁ ଅର୍ଥ କ'ଣ? ବାଲ ଭାନୁର ଅର୍ଥ କ'ଣ? ବାଲର ଅର୍ଥ ହେଉଛି କ'ଣ? ଉଦୟକାଳୀନ, ଏବଂ ଭାନୁର ଅର୍ଥ ହେଉଛି ସୂର୍ଯ୍ୟ। ଯିଏକି ଉଦୟକାଳୀନ ସୂର୍ଯ୍ୟକୁ, ଯିଏକି ଜନ୍ମରୁ ସେ କ'ଣ ଡେଇଁକି ଧରିକି ରହି ଧରିଛି, ତ ସେଭଳି ଜଣେ ବୀର ମୋ ପାଖରେ ଥାଇକି ଆଉ କାହାକୁ ବି କ'ଣ ଡରିବାର ନାହିଁ କି ଚିନ୍ତା କରିବାର ନାହିଁ। ତ ଏ କଥା କିଏ କହୁଛନ୍ତି? ପ୍ରଭୁ ଶ୍ରୀରାମଚନ୍ଦ୍ର କହୁଛନ୍ତି। ଏବଂ ହନୁମାନ କାହାଙ୍କ ସହିତ ଅଛନ୍ତି? ଶ୍ରୀରାମଙ୍କ ସହିତ ଅଛନ୍ତି। ବୋଲା ବୋଲି ସେ ହୋଇ ଏତେ ମାତ୍ର, ବହ୍ନି ସାକ୍ଷୀ କରାଇ ହେଲେ ମିତ୍ର। ତ କୋଲାକୋଲି, ମାନେ କୋଲାକୋଲି ହେଲେ କ'ଣ? ଏ ବି କହିଲା ଯେ କ'ଣ ଆମର ବ୍ୟବହାରରେ ମିତ୍ର ହେବା ଉଚିତ, ମାନେ ତୁମେ ଯେଉଁ ବ୍ୟବହାର ରହିଛ, ମୋର ବି ସେଇ ବ୍ୟବହାର ହେବା ଉଚିତ। ଯେମିତିକି ଏବେ ତୁମେ ଗୋଟେ 5 ବର୍ଷର ଗୋଟେ ଜଣେ ଶିଶୁ ହେଇଛ କିମ୍ବା 15 ବର୍ଷର ଗୋଟେ ବାଲକ ହେଇଛ, ତୁମେ ଯଦି ଗୋଟେ ବୃଦ୍ଧ 80-90 ବର୍ଷ ତା ସହିତ ତୁମର କ'ଣ, ତ ସେ ଯେମିତି ବ୍ୟବହାର କରିବ, ତୁମର ବି ବ୍ୟବହାର ଠିକ୍ ସେଇଭଳି ହେବ କି? ଏବଂ ଆଉ କ'ଣ, ଆଉ ମାନେ ଅନ୍ୟ ଜଣର ସାଙ୍ଗ ସହିତ ତୁମର, ମାନେ କେହି କେହି କ'ଣ କରୁଛନ୍ତି, ୟାର ନାଁ ରମେଶ ଏବଂ ଆଉ ଜଣଙ୍କର ସାଙ୍ଗର ନାଁ ମଧ୍ୟ ରମେଶ, ତ ଦୁଇ ଜଣ ମିତ୍ର ହେଇଛନ୍ତି, ତ ସେଇଟା କ'ଣ ସମ୍ଭବ? ସେଇଟା କ'ଣ ମିତ୍ର ହେବା ଉଚିତ କି? ସେଇଟା ଉଚିତ ନୁହଁ। ମାନେ ବ୍ୟବହାରରେ ମିତ୍ର ହେବା ଉଚିତ। ମାନେ ଜଣେ ସାଙ୍ଗ ସରଳ ହେଲେ ଆଉ ଜଣେ ସାଙ୍ଗ କ'ଣ ଯେଉଁ ଦୁଷ୍ଟ, ସେମିତି ତ ସେମାନଙ୍କର ମିତ୍ର ହେବା ଖାପ ଖାଇବ କି? ତଥାପି ଟୋଟାଲି ଖାପ ଖାଇବ ନାହିଁ। ତ ଏହିଭଳି ଭାବରେ ବାଲିକୁ ମୁଁ କ'ଣ କରିବି? ବଧ କରିବି। ଏବଂ ଯେତେବେଳେ ଏ କଥା କିଏ କହିଛନ୍ତି? ପ୍ରଭୁ ଶ୍ରୀରାମଚନ୍ଦ୍ର କହିଛନ୍ତି। ତ ଏ କଥା ଶୁଣିକି କିଏ, ଆମର ସୁଗ୍ରୀବ କ'ଣ କହିଛନ୍ତି ଯେ ବ୍ରହ୍ମଲୋକରେ ସୀତା ଥିଲେ ମଧ୍ୟ ମୁଁ ତୁମକୁ ଖୋଜିକି ଆଣି ତୁମ ପାଖରେ ଦେବି। ତ ଏ କଥା କହିକି ସେମାନେ କ'ଣ କହିଛନ୍ତି? ପରସ୍ପର ଭିତରେ କ'ଣ କୋଲାକୋଲି ହେଇଛନ୍ତି ଏବଂ ବହ୍ନି ସାକ୍ଷୀ କରାଇ ହେଲେ ମିତ୍ର। ତ ବହ୍ନି, ବହ୍ନିର ଅର୍ଥ କ'ଣ? ନିଆଁ। ତ ନିଆଁକୁ ସେମାନେ ସାକ୍ଷୀ ରଖିକି ସେମାନେ କ'ଣ କଲେ? ମିତ୍ର ହେଲେ। ତାପରେ ନେକ୍ସଟ କ'ଣ ଦେଖା ଲେଖା ହେଇଛି? ତାପରେ ମିତ୍ର ତ ହେଇଯାଇଛନ୍ତି କିଏ? ଆମର ପ୍ରଭୁ ଶ୍ରୀରାମଚନ୍ଦ୍ର ଏବଂ ସୁଗ୍ରୀବଙ୍କ ମଧ୍ୟରେ ମିତ୍ର ତ ସ୍ଥାପନ ହେଇଯାଇଛି। ତାପରେ ସେ କ'ଣ କହୁଛନ୍ତି ପ୍ରଭୁ ଶ୍ରୀରାମଚନ୍ଦ୍ର? ବୋଲୁ ବୋଲୁ ଶତ୍ରୁକୁ ଦେଖାଅ ରାଘବ, ବୋଲୁ ଅଛି ସବିନୟ ସୁଗ୍ରୀବ। ତ ଯେତେବେଳେ ପ୍ରଭୁ ଶ୍ରୀରାମଚନ୍ଦ୍ର କହୁଛନ୍ତି ଯେ ଏଡ଼େ ବଡ଼ ମହାବୀର ବାଲି ତ କୁଆଡ଼େ ଗଲା, ସେଇ ଶତ୍ରୁକୁ ତୁମେ ଦେଖାଅ ବୋଲିକି କିଏ କହିଛନ୍ତି? ଆମର କିଏ? ରାଘବ, ରାଘବ ମାନେ ପ୍ରଭୁ ଶ୍ରୀରାମଚନ୍ଦ୍ର କହିଛନ୍ତି। ଏବଂ ବୋଲୁଅଛୁ ସବିନୟେ ସୁଗ୍ରୀବ, ଏବଂ ସବିନୟରେ ମାନେ ଟିକେ କିଏ ଆନନ୍ଦରେ ସେ କ'ଣ କହିଛନ୍ତି? ସବିନୟ ମାନେ ଟିକେ ଆନନ୍ଦରେ ବା ବିନୟର ସହିତ କାହାକୁ କହୁଛନ୍ତି? ସେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ କହୁଛନ୍ତି। କ'ଣ କହୁଛନ୍ତି ଦେଖିବା। ବଧିବାକୁ ଇଚ୍ଛା ଯେବେ ବାଲିକି, ବଲ କଷ ଦୁନ୍ଦିବି ଅସ୍ଥି ଟେକି। ତ ଯେତେବେଳେ କ'ଣ କହୁଛନ୍ତି ଯେ ବାଲିକି ପ୍ରଭୁ ଯେତେବେଳେ ତୁମେ ବଧ କରିବାକୁ ଯାଉଛ, ତ ବାଲି ଗୋଟେ କିଏ? ଯିଏକି ମହାନ ବୀର, ଏବଂ ସେ କ'ଣ ରାବଣଙ୍କୁ ନିଜର କାଖରେ ଧରିକି କ'ଣ ବୁଲେଇଥିଲେ। ଏବଂ ଯିଏ ବାଲି, ସେ ବାଲି କ'ଣ, ସେ ଯଦି ଅନ୍ୟ ଜଣଙ୍କ ସହିତ ଯଦି ଯୁଦ୍ଧ କରିବ ତ ତାର ଅଧା ଶକ୍ତି କ'ଣ ବାଲି ପାଖକୁ ଆସିବ। ତ ସେପରି ଗୋଟେ ମହାନ ବୀରକୁ ମୁଁ ଯେମିତି ବାରମ୍ବାର ଯାଇକି ମୋର ଏହିଭଳି ଦୁର୍ଦ୍ଦଶା ହେଇଛି ପ୍ରଭୁ, ମୁଁ ଆପଣଙ୍କୁ କ'ଣ ଏମିତି ଛାଡ଼ି ଦେଇପାରିବି ନାହିଁ। ତ ସେ କ'ଣ କହିଛନ୍ତି ଯେ ବଧିବାକୁ ଯେତେବେଳେ ତୁମମାନଙ୍କର ଇଚ୍ଛା ଯେତେବେଳେ ବଲି ଅଛି, ତ ସେ ସମୟରେ ତୁମେ କ'ଣ କର? ବଲ କଷ, ମାନେ ତୁମେ ବଲ କଷ ମାନେ ତୁମେ ପରୀକ୍ଷା ଦିଅ। କ'ଣ ପରୀକ୍ଷା ଦିଅ? ଯେ ଏଇ ଯେଉଁ ଦୁନ୍ଦିବି ଗୋଟେ କ'ଣ ରାକ୍ଷସ, ଏଇଟା କ'ଣ ଗୋଟେ ରାକ୍ଷସ, ଏବଂ ଅସ୍ଥିର ଅର୍ଥ କ'ଣ? ହାଡ଼। ତ ଦୁନ୍ଦିବି ଯେଉଁ ତାର ଅସ୍ଥି ରହିଛି, ତ ସେହି ଅସ୍ଥିକୁ ଯଦି ତୁମେ ପ୍ରଭୁ ଟେକିଦେଲ, ତାହେଲେ ମୁଁ ଜାଣିପାରିବି ଯେ କ'ଣ ତୁମେ ବାଲିକୁ ବଧ କରିପାରିବ। ତ ଏଠାରେ କ'ଣ ସୁଗ୍ରୀବ ମିତ୍ରତାର କ'ଣ ପରୀକ୍ଷା ନେଇଛନ୍ତି। ତ ଆମେ କ'ଣ କ'ଣ ଆଲୋଚନା କରିଥିଲୁ? ଯେ ଗୋଟେ ଜଣେ ମିତ୍ର ହେବାକୁ ହେଲେ ମଧ୍ୟ ବ୍ୟବହାର ଦୁଇ ଜଣଙ୍କର କ'ଣ ସମାନ ହେବା ଉଚିତ। ତାପରେ କ'ଣ? ତାପରେ ରାମଚନ୍ଦ୍ର ତାଙ୍କର ଏବଂ ସୁଗ୍ରୀବଙ୍କର ସମଦଶା ଘଟିଛି, କିନ୍ତୁ ସୁଗ୍ରୀବ କ'ଣ ଭୟରେ କ'ଣ ଋଷିମୁଖ୍ୟ ପର୍ବତରେ କ'ଣ କରିଛନ୍ତି? ସେ ଲୁଚି ରହିଛନ୍ତି, ଏବଂ ପ୍ରଭୁ ଶ୍ରୀରାମଚନ୍ଦ୍ର କ'ଣ କହିଛନ୍ତି? ସେ ନିର୍ଭୟରେ କ'ଣ ବନରେ ବୁଲୁଛନ୍ତି। ତ ତାପରେ ସେ କ'ଣ କରୁଛନ୍ତି ଯେ ବାଲି କହିଛନ୍ତି, ସୁଗ୍ରୀବ କହିଛନ୍ତି ଯେ ବାଲିକୁ ମୁଁ ଗୋଟେ କ'ଣ ଗୋଟେ ତୀରରେ ମୁଁ ବଧ କରିଦେବି। ତ ଏକଥା ଶୁଣିକି କିଏ ସୁଗ୍ରୀବ ବି କ'ଣ କହୁଛନ୍ତି ଯେ ମାତା ସୀତା ଯଦି ସ୍ୱର୍ଗ ବ୍ରହ୍ମଲୋକରେ ଥିଲେ ମଧ୍ୟ ମୁଁ ତାଙ୍କୁ ଆପଣଙ୍କ ନିକଟରେ ଖୋଜିକି ଆଣିବି। ତ ଏମାନଙ୍କ ଭିତରେ କଥାକଥି ହେଇକି ତାଙ୍କ ଭିତରେ କ'ଣ ମିତ୍ରତା ସ୍ଥାପନ ହେଇଛି, ଏବଂ ମିତ୍ରତା ସ୍ଥାପନ ହେଲା ପରେ ସୁଗ୍ରୀବ କ'ଣ କହିଛନ୍ତି? ଗୋଟେ ମିତ୍ରତାର କ'ଣ କ'ଣ ପରୀକ୍ଷା ନେଇଛନ୍ତି, ଏବଂ ସେ କହିଛନ୍ତି ଯେ ତୁମେ ଯଦି ଦୁନ୍ଦିବି ଅସ୍ଥିର ବା ଦୁନ୍ଦିବି ରାକ୍ଷସର ଯେଉଁ ହାଡ଼କୁ ଯଦି ତୁମେ ଟେକି ପାରିଲ, ତାହେଲେ ମୁଁ ଜାଣିପାରିବି ଯେ ତୁମେ କ'ଣ ବାଲିକୁ ବଧ କରିପାରିବ ବୋଲି। କିଏ? ଭଗବାନ ଶ୍ରୀରାମଚନ୍ଦ୍ରଙ୍କୁ କିଏ କହୁଛନ୍ତି? ବାଲି କହିଛନ୍ତି ଏବଂ ପରୀକ୍ଷା ନେଇଛନ୍ତି। ତ ଆଜି ପାଇଁ ଏତିକି। ତାପରେ ଦେଖିବା ପରବର୍ତ୍ତୀ ସମୟରେ ଆଉ କ'ଣ କ'ଣ ଘଟୁଛି। ତ ଭିଡ଼ିଓଟି ଯଦି ଭଲ ଲାଗେ ତ ନିଜର ସାଙ୍ଗସାଥିମାନଙ୍କୁ ସେୟାର କର ଏବଂ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କର, ଏବଂ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ତଳେ ଭିଡ଼ିଓ ତଳେ ଦିଆହେଇଛି। ତୁମେ ଯଦି ଟେଲିଗ୍ରାମରେ ମଧ୍ୟ ଜଏନ୍ କରିବାକୁ ଚାହୁଁଛ ତାହେଲେ ତୁମେ ଜଏନ୍ କରିପାରିବ।